ବହୁତ ଦିନରେ ଦେଖୁଛି ମୋବାଇଲରେ ଗୋଟେ ଚକା ପିଠା ଗୋଟେ କ'ଣ ଭାଇରାଲ ହେଉଛି, ତ ଭାବିଲି ଆଜି ତାକୁ ଘରେ ବନେଇବି ବୋଲି। ତା ପିଛାରେ ଲାଗି ଯୋଗାଡ଼ ଯନ୍ତ୍ର କରି ଚକା ବରା ସବୁ ବନେଇଲି। ଆଉ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଥିଲା। ଏତେ ବଢ଼ିଆ ଟେଷ୍ଟ ଥିଲା ଯେ ଛୋଟଠୁ ବଡ଼ ଯାଏଁ ସମସ୍ତେ ଘରେ ମନ ଭରିକି ଖାଇଲେ। ଆଉ ଥରେ ବନେଇବା ପାଇଁ ବି ଫରମାଇଶ କଲେ। ଆଉ ଏହାର ରେସିପିଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ତାପରେ ଚାଲିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି କୁନ୍ଦୁରି ଟିକେ ଆଣିଥିଲି ଭାଜି ଖାଇବା ପାଇଁ। ତ ପଖାଳ ସହିତ କୁନ୍ଦୁରି ଭଜା, ଆଳୁ ମିକ୍ସଚର ପାଗ ଆଉ ସକାଳର ଥିଲା ବିନ୍ସ ଆଳୁ ଭଜା, ଏତେ ସାରା ଆଇଟମ୍ ଲଗେଇ ପଖାଳ ଗଣ୍ଡେ ଖିଆ ହେଇଗଲା। ପଖାଳ ଖାଇ ଟିକେ ରେଷ୍ଟ ନେଇଯାଇଥିଲୁ। ସନ୍ଧ୍ୟାବେଳେ ତ ବିମାନ ବାହାରୁଛନ୍ତି। ସନ୍ଧ୍ୟାବେଳକୁ କହିଲେ କି ଠାକୁରଙ୍କ ପାଖରେ ପୁରୀ ଭୋଗ ଲାଗିବ, ଆମର ପ୍ରତିବର୍ଷ ପୁରୀ ଭୋଗ ଲାଗେ। ତ ତାଙ୍କ ପାଇଁ ପୁରୀ ଛାଣିକି ପଠେଇଦେଲି ଆଉ ଘରେ ବି ସମସ୍ତଙ୍କ ପାଇଁ ବନେଇଦେଲି। ତାପରେ ଇଚ୍ଛା ହେଇଥିଲା ଟିକେ ମିଠା କାକରା ଖାଇବା ପାଇଁ, ମାନେ ସାଧା ବାଲା, ତ ତାକୁ ଟିକେ ଘରେ ବନା ହେଇଥିଲା। ପରି ଆଜି ଠାକୁର ଦେଖିବା ପାଇଁ ସାହି ଭିତରୁ ଯାଇଥିଲା। ଚାଲନ୍ତୁ ଶୁଣିବା କ'ଣ ଖାଇକି ଆସିଛି। ସେଠି ମୁଁ ରୁଟି, ପନିର ମସଲା, ପନିର ତରକାରୀ ଖାଇକି ଆସିଛି। ସେ ତ ତାର ଆଣ୍ଟି ଘରେ ଖାଇକି ଆସିଥିଲା। ତ ମୁଁ ଆଉ ଡେରି ନକରି ପୁରୀ ଆଳୁ କଷା ଖାଇଥିଲି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍।